ଲଗାଣ ବର୍ଷା ପାଇଁ ବଢ଼ିଛି ଢେଙ୍କାନାଳବାସୀଙ୍କ ଦୁର୍ଦ୍ଦଶା। ଲୋକଙ୍କ ଘରେ ଘରେ ପଶିଛି ପାଣି। ଏପଟେ ସହରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ଦକ୍ଷିଣକାଳୀ ରାସ୍ତାରେ ବି ଚାଲୁଛି 2 ଫୁଟ ଉଚ୍ଚର ପାଣି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଦୈନିକ ଶହ ଶହ ରୋଗୀ ଏହି ରାସ୍ତା ଦେଇ ଯାଉଥିବା ବେଳେ ଅସରାଏ ବର୍ଷା ହେଲେ ଡ୍ରେନ୍ ଉଛୁଳି ରାସ୍ତାରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବର୍ଷା ଦିନ ପୂର୍ବରୁ ପୌରପାଳିକା ପକ୍ଷରୁ ଡ୍ରେନେଜ୍ ସିଷ୍ଟମଗୁଡ଼ିକୁ ସଜଡ଼ା ନଯାଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ଆଗକୁ ଦୁଇ ଦୁଇଟି ଲଘୁଚାପ ଆସୁଥିବାରୁ ସହରର ତଳିଆ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇଛି। ତୁରନ୍ତ ପାଣି ନିଷ୍କାସନ ସହ ଅସଜଡ଼ା ଡ୍ରେନ୍ଗୁଡ଼ିକୁ ସଫା କରିବା ଏବଂ ମରାମତି କରିବାକୁ ସହରବାସୀ ଦାବି କରିଛନ୍ତି। ସାର୍, ନାଁଟା କ'ଣ? ହାଡ଼ିବନ୍ଧୁ ସ୍ୱାଇଁ। ସାର୍, କେମିତି କ'ଣ ଏଠି ପାଣି ଜମିକି ରହୁଛି, ପୁରା ଅସୁବିଧା ହେଉଛନ୍ତି ଲୋକ? ହଁ, ଏଇଟା ତ ଡ୍ରେନ୍ ଉପରେ ପାଣି ଜମା ଯାଉନି। ଯାହା ରାସ୍ତା ଉପରେ ବର୍ତ୍ତମାନ 2 ଫୁଟ, ଆପଣ ଦେଖୁଥିବେ, 2 ଫୁଟର ପାଣି ଚାଲିଛି। ଏବେ ବର୍ତ୍ତମାନ ଗୋଟେ ଆମ୍ବୁଲାନ୍ସ ଗଲା, ସେ ଗାଡ଼ି କେଉଁଠି ରହିଯିବ ଜଣାପଡ଼େ, ଏତେ ପାଣି ହେଇଛି। ତା ଇଞ୍ଜିନ୍ ପାଣି ଟଚ୍ କରୁଛି। ସେ ଲୋକ ତ ଆପଣ ନିଜେ ଅବସ୍ଥା ଦେଖୁଛନ୍ତି। ଟିକେ ବର୍ଷା ହେଲେ ତ ଯାହା ହୁଏ, ଆଜି ଟିକେ ଅଧିକା ବର୍ଷା ହେବାରୁ ଡ୍ରେନ୍ ଟୋଟାଲି ପାଣି ଯାଉନି, ଜାମ୍ ହେଇକି ବର୍ତ୍ତମାନ ଲୋକ ଯିବାରେ ବହୁତ ଅସୁବିଧା। ଚାଲିକି ଯିବାଟା ଅସମ୍ଭବ ପଡ଼ୁଛି। ଗାଡ଼ି ତ ଯିବନି, ବର୍ଷା ହେଲେ ରହିଯାଉଛି ବାଟରେ। ଲୋକଙ୍କ ଘରେ ବି ସାର୍ ପାଣି ପଶିଲାଣି? ହଁ, ପାଣି ଏପଟେ ପଶିନାହିଁ ଯଦି ତଳ ପଟକୁ ପଶିବ ନିଶ୍ଚିତ ଭାବରେ। କାହିଁକିନା ଯେତିକି ପାଣି ଯାଉଛି, ଯେତେବେଳେ ତଳ ଆଡ଼େ ବର୍ଷାଟା ଅଛି, ସେମ୍ ଏ ପାଣିଟା ମିଶିଗଲା ପରେ ଅଟୋମେଟିକ୍ ସେ ପ୍ରାୟ ଘର, ବହୁତ ଘର ପାଣି ପଶିଯିବ। କ'ଣ ପାଇଁ ସାର୍ ଏମିତି ଅବସ୍ଥା ଉପୁଜୁଛି ମ୍ୟୁନିସିପାଲିଟି? କେବଳ ଡ୍ରେନେଜ୍ ସିଷ୍ଟମ୍, ଆଉ କିଛି ନାହିଁ। କେବଳ ଡ୍ରେନେଜ୍। ସେ ଯେଉଁ ଲୋକ ଡ୍ରେନ୍ ଅଧା କରିଛନ୍ତି, ସବୁଠି ଖୋଲା ଖଣ୍ଡେ ଖଣ୍ଡେ ରଖୁଛନ୍ତି ସବୁ। ଯେତେ ଜଳଖିଆ ଦୋକାନ ସବୁ ଠୁଙ୍ଗା ଏପରି ପଡ଼ୁଛି, ସେ ସବୁ ଡ୍ରେନ୍ ଜାମ୍ ହେଉଛି। ତାକୁ ସଫା ହେବାର ନାହିଁ କି ସେ ତ କଭର୍ କରିବାର ନାହିଁ। ଆଉ ତେଣୁ ସବୁବେଳେ ପାଣିର ଏ ଅବସ୍ଥା ଲୋକଙ୍କର। ମୋ ନାଁ ପ୍ରଭାତ କୁମାର ସାହୁ। କେମିତି କ'ଣ ଅବସ୍ଥା ବର୍ତ୍ତମାନ ଏଠି ଉପୁଜୁଛି? ବର୍ତ୍ତମାନ ଆଜି ଯୋଉ ଘଣ୍ଟେ 1.5 ଘଣ୍ଟା ବର୍ଷା ହେଲା, ଏଇ ରୋଡଟା ହେଲା ଆଜ୍ଞା ଢେଙ୍କାନାଳର ମୁଖ୍ୟ ମେଡିକାଲକୁ ରାସ୍ତା। ଏଠି ଏତେ ପାଣି ହେଇଛି, ଡ୍ରେନ୍ କୋଉଠି, ଖାଲ କୋଉଠି, ରୋଡ କୋଉଠି ଜଣା ପଡୁନି। ଏଠି ପେସେଣ୍ଟ କ'ଣ, ପବ୍ଲିକ କ'ଣ, ଯୋଉଠି କିଏ ପଡିବ ତାର ପତା ନାହିଁ। ଏକର ଲାଇନ୍ ଯାଇଛି ଯେ କ'ଣ ଏମିତି ହେଇଗଲା ଯେ ଲାଇନ୍ ଯାଇଛି, 6 ଘଣ୍ଟା ହେଲା ଏପର୍ଯ୍ୟନ୍ତ ଦେଖା ନାହିଁ। ଏ ରୋଡର ଅବସ୍ଥା ଯାହା, ପବ୍ଲିକଙ୍କ ଘରେ ପାଣି ପଶିଛି ଆଜ୍ଞା। ଦେଖନ୍ତୁ, ସେଇ ଗଳିରେ ଲୋକ ବାଲ୍ଟିରେ ପାଣି ବାହାର କରୁଛନ୍ତି ଘର ଭିତରୁ, ରାସ୍ତା ଆଗରେ ବନ୍ଦ କରିକି। ଆଉ ଏତେରେ ପାଣି ଯେ ମାନେ ଲୋକ ଘରେ ରହିବେ କି ବାହାରେ ରହିବେ, ସେ ଡାଉଟରେ ଅଛନ୍ତି। ମ୍ୟୁନିସିପାଲିଟି କିଛି କାମ ପ୍ରଶାସନ ଏଇଟା ଦେଖିବା କଥା। ଲୋକ ମରିଗଲା ପରେ ସକାଳେ ଆସିକି ପାଣି ସଫା କଲେ ଲାଭ କ'ଣ ହବ? ତା ଘରେ କ'ଣ ଜୀବଜନ୍ତୁ ପଶିବେ, ସାପ ନୁହେଁ ପଶିବେ, ତାର ଅବସ୍ଥା କ'ଣ ହବ ଦେଖୁଛନ୍ତି ତ? ଟାଉନ ସହରରେ ରହିକି ଏଇ ଅବସ୍ଥା, ଗ୍ରାମାଞ୍ଚଳରେ କ'ଣ ହଉଥିବ ଆପଣ ଏଠି ବୁଝିପାରୁଥିବେ। ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।